କର୍ଲାପାଟ ଖଣ୍ଡୁଆଲ ମାଲି ପର୍ବତ ନିଲାମର ପ୍ରତିବାଦ। ଇବନ ଭିଜୋ ଖଣ୍ଡୁଆଲ ମାଲି ସୁରକ୍ଷା ହେଇ କରୁ ନିଲାମ ବିରୋଧରେ ଆଦିବାସୀଙ୍କ ମାନବ ଶୃଙ୍ଖଳ। ଛଅ କିଲୋମିଟର ପଦଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ। କଳାହାଣ୍ଡିର କଲାପାଟ ଅଭୟାରଣ୍ୟ ଉପରେ ରାଜ୍ୟ ସରକାରଙ୍କ ନଜର। ବିକ୍ରି ପାଇଁ ଚାଲିଛି ଷଡ଼ଯନ୍ତ୍ର। ନିଲାମ ତାରିଖ ଘୋଷଣା ପରେ ତେଜିଲା ଆଦିବାସୀ ଆନ୍ଦୋଳନ। କମ୍ପାନୀ ହାତକୁ ଗଲେ 62 ଆଦିବାସୀ ଗାଁ ବିସ୍ଥାପିତ ହେବା ସହ ଜୀବନ ଜୀବିକା ହରାଇବେ ଲୋକେ। ଏହାର ପ୍ରତିବାଦରେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ 62 ଗାଁର ଆଦିବାସୀ 6 କିଲୋମିଟର ପଦଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯେକୌଣସି କମ୍ପାନୀ ବି ଖଣ୍ଡାଳ ନେବାଲେ ସେମାନେ ଲଢ଼େଇ କରିବେ, ଜୀବନ ଜୀବନ ଥିବା ତ ଲଢ଼େଇ କରିବେ। ତାଙ୍କର ଏଇଟା ତାଙ୍କ ସବୁ କିଛି ତାଙ୍କ ଲାଇଫ୍ର ଏଣ୍ଟାୟାର ଲାଇଫ୍ ତାଙ୍କ ସବୁ କିଛି ଜଳ ଜଙ୍ଗଲ ଜମି ସବୁ ତାଙ୍କର ଅଧିକାର ଅଛି। ଅଧିକାର ସେମାନେ କେବେ ବି ମାନେ କାହାର କୌଣସି ହାତ ଟେକିନି ଦିଅ। କୌଣସି ମଲ୍ଟିନ୍ୟାସନାଲ କମ୍ପାନୀ କିମ୍ବା ଆମର ବିଭିନ୍ନ କମ୍ପାନୀ ଯେଉଁ ପକାଉଛନ୍ତି ଖଣ୍ଡାଳ ମାଲିକ ଲିଜ୍ ନେବାଲି ସେଟା କୌଣସି ହାଲତ ବି ତାଙ୍କୁ ଦେବା ଲାଗି ସେମାନେ ନାରାଜ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥୁଆମୂଲ ରାମପୁର ଭବାନୀପାଟନା ବ୍ଲକର 7 ପଞ୍ଚାୟତରେ ଥିବା 62 ଗାଁ କର୍ଲାପଟ ଜଙ୍ଗଲର ଖଣ୍ଡୁଆଲ ମାଲି ପର୍ବତ ପାଦଦେଶରେ ବସବାସ କରନ୍ତି। ସୂଚନା ଅନୁସାରେ ଜୁନ୍ 7 ଓଡ଼ିଶା ସରକାର 11 ଜଙ୍ଗଲକୁ ନିଲାମ କରିବା ପାଇଁ ନୋଟିସ୍ ଜାରି କରିଥିବା ବେଳେ କର୍ଲାପାଟର ଖଣ୍ଡୁଆଲ ମାଲି ପର୍ବତ ନିଲାମ ପାଇଁ ମଧ୍ୟ ନୋଟିସ୍ ଜାରି କରିଛନ୍ତି, ଯାହାକୁ ନେଇ ଆତଙ୍କିତ ଅଞ୍ଚଳବାସୀ। ଆମେ ତ କନ୍ଦ ଲୋକ ଡଙ୍ଗର ପର୍ବତ କରି ଚଲବା ଲୋକ, ଇଟା ଛାଡ଼ି ଦେଲେ ଆମର ଜୀବନ ନାଇଁ ନା, ଆମେ କେନେ ବିକ୍ ମାଗି ବୁଲବା? ଆମର ଏରିଆ ଆମକେ, ଆମର ଗାଁ ଆମକେ, ଆମର ଲାଗି ତ ଆମକେ ସୁବିଧା ହେଉଛେ। ଆମେ କେନ୍ ଏରିଆ ନେ ଏରିଆ ଛାଡ଼ି କରି କେନ୍ ଏରିଆ ଆମେ ମାଗି ଖାଇ ବୁଲବା? ହେଟାର ଲାଗି ଆମେ ମାଲି ନାଇଁ ଛାଡ଼ି ଦେଉ ବୋଲି ଆମେ ଏଇଟା ଲଢ଼େଇ କରୁଛୁ, ଆର ଟାଙ୍ଗି ଟଙ୍ଗିଆ ହସ୍ତର ଧରି କରି ଆମେ ଏଇ ରାସ୍ତା ଘାଟନେ ଜଗିଛୁ। ସବୁକେ ଏବେ ଯଦି ଖଣ୍ଡୁଆଲ ମାଲିକେ ଭାଙ୍ଗି ଦେବେ, ଭାଙ୍ଗି ଦେଲା ପରେ ମକେ ଆର ପାଣି ଫୁଟେ ବି ମିଳେ ନାହିଁ, ତ ଖାଇବା କି ବି ମୁଠେ ବି ମିଳେ ନାହିଁ। ସେଭଳି ମୁଇଁ କେନ୍ ଆଡ଼େ ସେ ଉଡ଼ସା ପକ୍ଷୀ ପରିଆ ସେପରି ସେ ଡାଲ ପକ୍ଷୀ ପରା ଭୁଲି ଭୁଲିବି ଯେନ୍ ଜାଗାରେ ରହିବି, ସେଥିର କାଜେ ଆଜ୍ଞା ମୁଇଁ ସେ ଗଛଟାକି ସେ ମାଲିକେ ମୋର ଜାନ ବି ଯୋଉ ଜୀବନ ବି ଯୋଉ ଖଣ୍ଡୁଆଲ ମାଲି ସୁରକ୍ଷା ହେଇ ଆଉ ଅଭୟାରଣ୍ୟ ଏରିଆରେ ଖଣି ଖୋଦନ ଲାଗି ସରକାର ନାଇଁ ଦେବା କଥା, କିନ୍ତୁ ବର୍ତ୍ତମାନ କର୍ଲାପାଟ ଅଭୟାରଣ୍ୟକେ ଖଣି ଲିଜ୍ ଦେବା ଲାଗି ସରକାର ଏବେ ବର୍ତ୍ତମାନ ନିଲାମ ଡାକିଛନ୍ ସିଏ। ତ ସେଥିଲାଗି ଏ ଅଞ୍ଚଳବାସୀ ପୁରା ଯେନ୍ମାନେ କି ଜଙ୍ଗଲରେ ରହୁଛନ୍, ଆଦିବାସୀ ଦଳିତ ଜଙ୍ଗଲବାସୀ ବନବାସୀ ଯେନ୍ମାନେ ଶହ ଶହ ବର୍ଷ ହେଲା ଏଇ ଅଞ୍ଚଳରେ ରହି ଆସିଛନ୍, ସେମାନେ ଏଇ ଜଙ୍ଗଲକେ ନାଇଁ ଛାଡ଼ୁ ବୋଲୁଛନ୍। ଯଦି ସରକାର ଏଇଟା ନାଇଁ ଶୁଣିବା ଲୋକମାନଙ୍କର କଥା, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା। ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର, ଲୋକଙ୍କ ବିକାଶ ପାଇଁ ନୁହେଁ ଖଣି ଖାଦାନ ଲୁଟ୍ ପାଇଁ ଚାଲିଛି ଯୋଜନା। ନିଲାମ ନିଷ୍ପତ୍ତିରୁ ସରକାର ନ ଓହରିଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ। କଳାହାଣ୍ଡି ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।